ସାଗର ନୀଳାମ୍ବ ଚିଲିକା। ଉତ୍କଳ ଭୁବନର କେବଳ ଶୋଭାର ଭଣ୍ଡାର ନୁହେଁ, ମୋଗଲ ଆକ୍ରମଣ କାଳରେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ଥିଲା ଗୁପ୍ତ ଆଶ୍ରୟସ୍ଥଳ। ନୀଳବସନା ଚିଲିକା ରାଣୀର ପାଟ ଧରି ଯେ କେତେ ବୀରତ୍ୱରେ ରଞ୍ଜିତ, ଘେରି ରହିଥିବା ପାହାଡ଼ ବୁକୁ ଯେ କେତେ ଐତିହ୍ୟ ଗଠିତ, ତାହାର ମୁଖ ସାକ୍ଷୀ କେବଳ ଇତିହାସ। ଯାହାର ଇତିହାସ କହିବାକୁ ଇତିହାସ ବି ବେଳେବେଳେ ନିରବ ରହିଯାଏ। ଇଏ ସେହି ଘଣ୍ଟଶିଳା ପାହାଡ଼, ବୁଦ୍ଧଦେବଙ୍କ ପ୍ରିୟ ଅଶ୍ୱକଣ୍ଟକ, ଜୈନ ଧର୍ମର ଘଣ୍ଟକର୍ଣ୍ଣ ମହାବୀରଙ୍କ ସ୍ମୃତି ତୀର୍ଥ, କିମ୍ବା ବାଣପୁର ରାଜା ପୁରାଣର ବାଣାସୁର। ଏହି ପାହାଡ଼ର ପଥରକୁ ଘଣ୍ଟି ଭାବେ ବ୍ୟବହୃତ କରାଇ ସୈନ୍ୟଚାଳନା କରୁଥିବା କିମ୍ବଦନ୍ତୀ ସ୍ମୃତିର ମନ୍ଥନ କରେ। ମାମୁଁ ଭଣଜା ପାହାଡ଼, ମାମୁଁ ବାଣାସୁର ଓ ଭଣଜା ଯମେଶ୍ୱରଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧରୁ ପାପ ପୁଣ୍ୟର ପ୍ରତିଷ୍ଠା କରେ। ରାବଣ ସୀତାଙ୍କୁ ଅପହରଣ କରି ନେଉଥିବା କାଳରେ ସତୀ ସୀତାଙ୍କ ଆଖିରୁ ଲୋତ ଖସି ଏହି ପାହାଡ଼ରେ ହିଁ କ୍ଷୁଦ୍ର ପୁଷ୍କରିଣୀ ସୃଷ୍ଟି କରିଥିଲା। କିମ୍ବଦନ୍ତୀର ସୀତାମାକୁଣ୍ଡ ଏଠାରେ ଏବେ ବି ରହିଛି। ଇଏ ସେହି ଭାଲେରୀ ପାହାଡ଼, ଯେଉଁଠିକି ସୁଦୂର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାରୁ ସାଧୁସନ୍ଥମାନେ ପ୍ରବଜ୍ୟ ବ୍ରତ ପାଳନ ପାଇଁ ପଦବ୍ରଜରେ ପହଞ୍ଚୁଥିଲେ। ଗୈରିକ ବସନ ପରିଧାନ କରି ଏହି ଚିଲିକା କୂଳରେ ଜଳତର୍ପଣ କରୁଥିଲେ। ଇଏ ସେହି ଦୀପମୁଣ୍ଡିଆ ପାହାଡ଼, ଐତିହ୍ୟ ଓ ସଂସ୍କୃତିର ଏକ ମହାନ ସ୍ମୃତିପୀଠ। ଏହି ପାହାଡ଼ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଗୁପ୍ତ ଆଶ୍ରୟ ଦେଇନଥିଲା, ତାର ମୁଣ୍ଡରେ ବୃହତ ଦୀପ ଜଳାଇ ପ୍ରାଚୀନ କଳିଙ୍ଗ ସାଧବ ପୁଅ ଆଉ ଜଳଯାତ୍ରୀ ନାବିକଙ୍କୁ ରାତିରେ ଦିଗ ସଂକେତ ଦେବାରେ ସହାୟ ହୋଇଥିଲା। ସ୍ୱର୍ଗତ ପଣ୍ଡିତ ଗୋଦାବର୍ଷ ମିଶ୍ରଙ୍କ ଲେଖନୀରେ ଯାଇ ହୋଇପଡ଼ିଛି ବାଣପୁରର ଏକ କିଶୋରୀ ଝିଅ। ଶାଶୁଘର ପାରିକୁଦି ଘରକୁ ଯାଉଥିବା ସମୟରେ ଚିଲିକାର ଦୈବିକ ଦୁର୍ବିପାକରେ ଅନ୍ତର୍ଧାନ ହୋଇଯାଇଛି। ଲୋକମାନେ କୁହନ୍ତି, ବାଲ୍ୟ ବିବାହ ପରେ ଶାଶୁଘର ଯାଉଥିବା ଏଇ ଯାଇ ମା କାଳିଯାଇ। ସତରେ ବି ବଉଳ କି କିମିଆ ଅଛି କି ଜାଣି ତା ପାଖରେ। ଖଡି ଅନ୍ତର ହେଇଗଲେ ନା ମନଟା ଖାଲି କେମିତି କେମିତି ଲାଗୁଛି। ହଁ ପରା। ଆଲୋ, ଏ ଯାଏ ଆସିଲେ କାହିଁକି? ଭାରି ଖାଁ ଖାଁ ଲାଗୁଛି ନା, ବୁଝିଲ ନା? ହେଇ ଦେଖଲୋ, କିଏ ଆସିଲାଣି। ଏବେ ଦେଖିଲ ତ, ସିଏ ଆମ ମନ କଥା ଜାଣିପାରି କେମିତି ଆମ ପାଖରେ ପହଞ୍ଚିଗଲା। ଭଲ ହେଲା, କୋଉ ଜନ୍ମରେ ସିଏ ରାଧା ଥିଲା ଆଉ ଆମେ ତାର ସବୁ ଲଳିତା ବିଶାଖା ସଖୀ ହେଇଥିଲେ। আমি না তাকে পাই যাইছি। কিলো কাহাকু? রাধা রানী কিলো, রাধা রানী।
যাই যায় লো এ ঘর ছাড়ি যাই যায় লো সাইকে ছাড়ি ভাইকে ছাড়ি হেনাকে ছাড়ি জুইকে ছাড়ি
বনে কড়া কানু কেড়ে দেখি রাধা হেলাবাই আপনার বলি ভাবি মনে মনে যে গলা ধাই নহরে মাঝি কি বাদি বুঝে তারা মোরা তলাবি হিলাম ঝরে রাই পরানা শ্যাম কি বুঝে তারা ঝরে রাই পরানা মাঝি রে গান কথা মনে করছি চির জন্ম পর অপঘন স্নেহ মমতা তুমি চির জন্ম পর পর ঘরକୁ এই বিজয় বিদর্ভ কিଏ ଆଗ କରିବ ନା एते झील को नारे पारी कर एमतीका झील जमा देखनी लुह निगाड़ुची तो निगाड़ुची तू नहीं जा माँ तू नहीं जा पारी को तो बड़ा पड़ा पाखे आसलानी तमे भी बुझिलानी कि मैं भी बुझिलानी तो पाखरे टीवी फुटी केते अड़ी असुटा करथले कोनटा हे तो देहरे गसी होते आज तो कोड़ खाली कर चली आछी बोली तो खूब खुशी होते बोला खूब खुशी होते खूब मजा करते मो माटा पड़ा खाओ कांदनी मो कपाल को आधा दिन नो जाउची तो मंदिर चारि को पासरी काबू नेलो मो पासरी काबू ने फल करिना उहारे नाउरी झिया माड़ुची डर गड़े गड़ लोके चाही बसिथिबे झिया जीव सासु घर झिया जीव सासु घर
କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲେଇ ସାରିଲୁଣି। ତୁ ଶ୍ୱଶୁର ଘରଟା ଦେଖାଗଲାଣି ପରା। କାନ୍ଦନା କାନ୍ଦନା। ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହ ଧାର ପୋଛି। ଯେତେ କରି ତାକୁ ବୁଝାନ୍ତି ବସିଲ ଯାଇ ବୁଝୁ ନାହିଁ କିଛି, ଯାଇ ବୁଝୁ ନାହିଁ କିଛି। पानी में गला तो Gracias.
মেঘ চালি গলা মেঘর বাটে সে বাতাসি হইলা তীর পড়িগলা খরা নির্মল কল কল আলুয়ে কল ଏମିତି ବସିଛୁ କଣ ମୋ ଯାଇ କୋଉଠି ଆଣିବୁ ଯା ତୁ ବା କହୁଥିଲୁ କିଛି ହବନି ବୋଲି କିଛି ହବନି ତୁ କହୁଥିଲୁ ମୋ ଯାଇ ଘରକୁ ଯାଇବି କଣ କହିବି ଯାଇ ବୋଉ ପଚାରିଲେ ମୁଁ ତାକୁ କି ଉତ୍ତର ଦେବି କାମବାଲା ପଚାରିଲେ ମୁଁ ତାକୁ କଣ କହିବି କେମିତି କହିବି ମୋ ଯାଇକି ମାର ଦେଇଛି ବୋଲି ଯାଇ